पश्येतां पाण्डुपुत्राणां माचार्यमहतीं च मुं व्यूढां द्रुपदपुत्रेण तव शिष्येण धीमता। ଏହି ଶ୍ଳୋକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ପାଖକୁ ଯାଇ କହୁଛନ୍ତି, ହେ ହେ ଆଚାର୍ଯ୍ୟ, ଆପଣଙ୍କ ହିଁ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ପାଣ୍ଡୁପୁତ୍ରଙ୍କ ବ୍ୟୁହାକାର ରଚନା କରିଛନ୍ତି। ବ୍ୟୁହାକାର ରଚନା ଅର୍ଥାତ୍ ବ୍ୟୁହ ମଧ୍ୟରେ ସଜ୍ଜିତ ଥିବା ପାଣ୍ଡବମାନଙ୍କର ବିରାଟ ସେନା, ଅର୍ଥାତ୍ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କ ପାଇଁ ଗୋଟାଏ ବିଶେଷ ପ୍ରକାରରେ ସେନାକୁ ଠିଆ କରାଇଛନ୍ତି, ଯେଉଁଥିରେ ପାଣ୍ଡବ ସେନାଙ୍କ ଭିତରେ ପଶିବା କଷ୍ଟକର, ଆଉ ଯଦି କିଏ ଭୁଲରେ ପଶିଗଲା ତାହାହେଲେ ବାହାରକୁ ବାହାରିବା ଅସମ୍ଭବ। ଆଉ ଏଇଟାକୁ ହିଁ କୁହାଯାଇଥାଏ ବ୍ୟୁହାକାର ରଚନା। ଶିକ୍ଷା: ବିନା ରଣନୀତିରେ ନିଜର ନିଷ୍ପତ୍ତି ନେବା ଲକ୍ଷ୍ୟହୀନ ଏବଂ ବିନା ନିଷ୍ପତ୍ତିରେ ରଣନୀତି ତିଆରି କରିବା ବ୍ୟର୍ଥ। Without strategy, execution is aimless, and without execution, strategy is useless. Hare Krishna.